మనం పైన స్విమ్మింగ్ పూల్ నా అర కెట్టి కూడా పట్టి ఆ మా భువనేశ్వర్ అనే ఫాస్ట్ యూట్యూబర్ అయితే మంచి మచ్చ మార్కెట్ ని బ్లాగ్ కొడుచి మోడిఫై అయ్యి మన పూరా గ్రీన్ కలర్ అయ్యి ఓడియా ఓహో మో స్కూటీ పైసా ఉఠిగల స్కూటీ పైసా ఉఠిగల హీటర్ కినే మే పైసా నైబా హీటర్ కినే పైసా నై ఈ కొన ଫାର୍ମୁଜୁଟି ସରିଲା ଆଜିର ଏବେର ସିନ୍ ମାନେ ସକାଳ ସିନ୍ ଆମ ଭୁବନେଶ୍ୱରରେ ଫାଷ୍ଟ ୟୁଟ୍ୟୁବର ଏଇଠି ଯିଏ ମାଛ ମାର୍କେଟରେ ବ୍ଲଗ୍ କରୁଛି ତ ତ ଡିଫରେଣ୍ଟ ଟାଇପ୍ର ମାଛ ବଡ଼ ମାଛ ଜିଅନ୍ତୁ ମାଛ କଙ୍କଡ଼ା ଫଙ୍କଡ଼ା ବହୁତ ସାରା ଦେଖିଲେ ତେବେ ଦେଖିବା ମେନ୍ ଟପିକ୍ କଥା କରିବା ଆମେ ଯିବା ଯେଉଁ ଫିଷ୍ଟ ଯାଉଛୁ ଆମେ ଫିଷ୍ଟ ନଟ୍ କାଇଣ୍ଡ ଅଫ୍ ଫିଷ୍ଟ ମାନେ ଗୋଟେ ପୂଜା ହେଉଛି ଆମର ମାନେ ଗୋଟେ ଫାର୍ମ ସେଠି ଠାକୁରଙ୍କ ପାଖରେ ପୂଜା ହେଉଛି ସେଇଠି ଖାଇବା ପିଇବା ଅଛି ତ ସେଇଠି ନନଭେଜ୍ ଭୋଗ ହୁଏ ତ ଆଜି ସେଠି ଯିବାର ଅଛି ଆଉ ସେଠି ଆମର ପୋଖରୀରେ ମାଛ ଉଠିବା ମାନେ ମାଛ କାଢ଼ିବା ଥିଲା କିନ୍ତୁ ନିଜ ପୋଖରୀ ମାନେ ମାଛକୁ ମାନେ ଦୟା ଲାଗିଲା କି ତାକୁ କ'ଣ ତାକୁ ମାରିଦେବ ମାନେ ଯାହା ହେଲେ ସେମାନେ ଗୋଟେ ଆମେ ତାକୁ ପାଳିଛୁ ଖାଇବାକୁ ଦେଇଛୁ ଏହାକୁ ତ ସେଇପାଇଁ ଆମେ ତାଙ୍କୁ ଆଉ କାଢ଼ିଲୁନି ବାସ୍ ଏଇଠୁ କିଣିକି ନେଇଯାଉଛୁ ଚାରଣ ମାର୍କେଟରୁ ମାଛ ଆଗକୁ ସିନ୍ ଅଛି ଇଣ୍ଟରେଷ୍ଟିଂ ଦେଖୁଥାଉ ସବୁବେଳେ ଜିପ୍ରେ ଆସିବେ ଏଇଥିପାଇଁ ମୁଁ ଭଲ ପାଏ କାହିଁକି ବ୍ଲଗିଂଟା ଅସମ୍ଭବ ମାନେ ପଛରେ ପୁରା ବ୍ଲାକ୍ ବ୍ୟାକ୍ଗ୍ରାଉଣ୍ଡ ଆଗରେ ସନ୍ଲାଇଟ୍ ପଡ଼ୁଥିବ ପୁରା ଡାଇରେକ୍ଟ ମାନେ ପୁରା ବଢ଼ିଆର ମାନେ ବ୍ଲଗିଂର ଏକ୍ସପିରିଏନ୍ସ ବଢ଼ିଆ ହୁଏ ଆଉ କାଲି ମୁଁ ଅପଲୋଡ଼ କରୁଛି ମୋର ଆମର ବେନେଲି ଆଣ୍ଡ କାୱାସାକି ବ୍ଲଗ୍ ତ ଯଦି ଆମେ ଇଣ୍ଟରେଷ୍ଟେଡ଼ ଥିବ ମାନେ ଗାଡ଼ି ଭିତରେ ରିଭ୍ୟୁ ଜାଣିବା ପାଇଁ କ'ଣ ଅନେଷ୍ଟ ରିଭ୍ୟୁ ଦେନ୍ ୟୁ କ୍ୟାନ୍ ଚେକ୍ ଦେ ଲିଙ୍କ ଉପରେ ଆସୁଛି ମାନେ ପୁରା ସୁଇମିଂ ପୁଲ୍ ନା ଏଥିରେ ଅଛି ଫିସ୍ ଏଥିରେ ଅଛି ପ୍ରନ୍ ଆଉ ମୋ କାମ ହେଉଛି ଆଲୁମିନିୟମ ଫଏଲ୍ରେ ରାପ୍ କରିବା ତ ଆସିଯାଉଛି ଆମେ ନିଜ ଘରକୁ ମାନେ ଯେଉଁ ଫାର୍ମ ହାଉସ୍ ଘର ବହୁତ ଥର ଦେଖେଇଛି ଆଉ ମୁଁ ଦେଖିକି ବୋର୍ କରିବାକୁ ଚାହୁଁନି ତ ଏବେ ମେନ୍ ଟପିକ୍ ମାନେ ମେନ୍ ସିନ୍କୁ ଆମେ ଆରମ୍ଭ କରିବା ଫିଷ୍ଟ ହେଉଛି ଆଉ ଠାକୁରଙ୍କୁ ଆମେ ବୁଲାବୁଲି ଯିବାରେ ମାନେ କେଉଁ କେଉଁ ଜାଗା ସବୁ ଅଛି ଆଣ୍ଡ ମୁଁ ଦେଖେଇବି ମୋର ଚାଇଲ୍ଡହୁଡ଼୍ ଫ୍ରେଣ୍ଡସ୍ ମାନେ ମୋ ଛୋଟବେଳେ ଯେଉଁଠି ଆସୁଥିଲି ଖେଳୁଥିଲି କ୍ରିକେଟ୍ ଖେଳୁଥିଲି କରୁଥିଲି ତ ସେମାନେ ସହିତ ମୁଁ ଇଣ୍ଟରଭ୍ୟୁ ବି କରିବି ତ ଆଜି ଖାଲି ଏନ୍ଜୟମେଣ୍ଟ ଭିଡ଼ିଓ ହେବ ଖାଇବା ପିଇବା ମସ୍ତି କରିବା ଆଉ ସିନ୍ ସିନେରୀ ଏନ୍ଜୟ କରିବା କୁଆଡ଼େ ଆଉ କିଛି ମୋଟିଭ୍ ମୁଁ ଆଉ କିଛି ମୋଡିଫିକେସନ୍ ଭିଡ଼ିଓ ହେଉ ନାହିଁ କିଛି ନାହିଁ ସିନ୍ ସିନେରୀ ଏନ୍ଜୟ କରିବା ମୋଡିଫାଇ ହେଇଛି ମାନେ ପୁରା ଗ୍ରୀନ୍ କଲର୍ ହେଇଛି ବଢ଼ିଆ ତୋ ହାଇଟ୍ ପାଉଛି ଏଥିରେ ହାଇଟ୍ ପାଉଛି ଏଇଟା ଥିଲା ଆମ ମୋଡିଫାଏ ସାଇକେଲ ମୋ ଚ୍ୟାନେଲ ସବସ୍କ୍ରାଇବ୍ କର ଏମିତି ବହୁତ ୟୁନିକ୍ ଜିନିଷ ପାଇବ ତ ମାଛ ଧରିବା ପାଇଁ ଜିତୁଗଲ ନେଇକି ଆସୁଛନ୍ତି ଏଇଠି ଯେଉଁ ତା କୁହନ୍ତି ଧରିବା ପାଇଁ ବାଡ଼ି ଆଉ କ'ଣ ନା ବଇଁଶୀ ସବୁ ନେଇକି ଆସୁଛନ୍ତି ଜିତୁଙ୍କୁ ଏବେ ପାଣିରେ ପଶିବେ ତାଙ୍କ ସାଙ୍ଗେ ଗୋପୁର ବି ସେଟ୍ କରାହବ ଦେଖା ମାଛ ଭିତରେ କେତେ ଅଛନ୍ତି ଆଉ ଏଥିରେ ମାଛ ଧରାହବ ଆଉ ଏଇଠି ବାହାଦୁର ଅଙ୍କଲ ସେଇଠି ସବୁ ଅଳିଆ ଗଦା କରୁଛନ୍ତି ସେଇଠି ଫାୟାର ଲଗାହବ ଫାୟାର କ୍ୟାମ୍ପିଂ କରାହବ ତ କେତେ ଗୋଟେ ଗଲା ଆଉ କେତେ ଅଛି ହଁ ଆଜି ଅଳିଆ ନିଆଁ ଲାଗିବ ଶୀତ ଲାଗିବ ନିଆଁ ନେଇଯା ଜିତୁଙ୍କ ପଟେ ଗେଟ ଉପରେ ପଳେଇ ଆସିଲେଣି ଧର କ୍ୟାମେରା ଧର ଏଇ ଦେଖିବ ଆଜ୍ଞା କେଟେ କେଟେ ଏଇକା ଦେଖିବ ସାତପଡ଼ାରେ ଯେମିତି ଡଲଫିନ୍ ଭୁଲ ହୁଏ ଏଇ ଏଇ ଦେଖ ଏଇ ଏଇ ପୁରା ଡେଇଁ ବସେ ଏତେ ସୁନ୍ଦର ହେଇଥିଲା ଖାଇଲୁ ତ ଏଇଠି କମ୍ପିଟିସନ୍ ଲାଗିଛି ଲୋଚନାଙ୍କ ଜିତିବ ନା ଜିତୁଙ୍କ ଜିତିବ ଯିଏ ଜିତିବ ତା ମାଛ ତାର ତ ଆରାଉଣ୍ଡ ୱାନ୍ ଆଣ୍ଡ ହାଫ୍ ଆନ୍ ଆୱାର ୱେଟ୍ କରି କରି ଗୋଟେ ହେଲେ ମାଛ ଆସିଲାନି ତ ଫାଇନାଲ ମୁଁ ଯାଉଛି ଆଉ ବାକି ବ୍ଲଗ୍ ଯେଉଁ ଆମର କ୍ଲିପ୍ ଅଛି ମାଛ ପାଖରେ ସେଇ ସବୁ ଜିତୁଙ୍କୁ ଦେଖେଇବେ ସୁଇଚ୍ ଟୁ ଡି ଏସ୍ ଏଲ୍ ଆର୍ ମାନେ ମୁଁ ଏବେ ଗୋପ୍ରୋରେ ସୁଟ୍ କରୁଥିଲି କାହିଁକି ମୁଁ ଡି ଏସ୍ ଏଲ୍ ଆର୍ କ୍ୟାମେରା ବ୍ୟାଟେରୀ ଡାଉନ୍ ହେଇଯାଇଥିଲା
ତ ଏବେ ସୁଇଚ୍ ଷ୍ଟୋରି ଆସିଲା ତ ମାଛ ଧରା ବହୁତ ମାନେ ସେମାନେ ଧରି ପାଇଲେନି ଦୁଇଟା ଫେଲ୍ ହେଇଗଲେ ତ କମ୍ପିଟିସନରେ ନିଲ୍ ରହିଲା ତ ଏବେ ଖାଲି ସେ ଡାଇଭ୍ ମାରିବେ ଯାହା କରେ ସେ ସୁଇମିଂ ପୁଲ୍ ମାନେ ସେ ପୋଖରୀରେ ଯାହା ଗାଧେ ସେଇ ବ୍ଲଗ୍ ସବୁ ମୁଁ ପକେଇଦେବି ତାଙ୍କ ପାଇଁ ଅଲଗା କ୍ୟାମେରା ଅଛି ଏଜ୍ ଏ କେମିତି ତ ଏବେ ଯାଉଛୁ ଆମେ ମନ୍ଦିର ଗୋଟେ ଆମର ଗାଁ ପାଖରେ ଗୋଟେ ଅଛି ମନ୍ଦିର ଫାର୍ମ ହାଉସ୍ ପାଖରେ ତ ଏଇଠି ଦୁଇ ଜଣ ସେଠି ବସୁଛନ୍ତି ସେଇଠି ଏଇଠି ଲୋଚନ ଅଙ୍କଲ୍ ବସୁଛନ୍ତି ଆଉ ଏଇଠି ଜିତୁ ଅଙ୍କଲ୍ ଓହୋ ମୋ ସ୍କୁଟିରେ ପଇସା ଉଠିଗଲା ସ୍କୁଟି ପଇସା ଉଠିଗଲା କେମିତି ଲାଗୁଛି ସ୍କୁଟି କେମିତି ଲାଗୁଛି ଗାଇସ୍ ମୁଁ କହିବା ଭୁଲି ଯାଇଥିଲି କି ବହୁତ ଦିନ ମାନେ ବହୁତ ଦିନ ନାହିଁ ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ମ ହାଉସ୍କୁ ଆମ ସ୍କୁଟି ନେଇକି ଆସିଛି ତ ବାପା ବହୁତ ଖୁସି ହେଇକି ରାଇଡ଼୍ କଲେଣି ବାପା ମମି ଦୁଇ ଜଣ ବସି ରାଇଡ଼୍ କଲେଣି ତ ଦେଖିବା ସ୍କୁଟି ବି ଆସିଛି ତ ଗୋଟେ ସର୍ଟ ରାଇଡ଼୍ଟେ କରିଦେବା ଏଇଟା ଘର ପାଖରେ ଗୋଟେ ମୁଁ ଏଇଠି ବ୍ଲଗିଂ କରୁଛି ଆଉ ଜିତୁଙ୍କ ସେଇଠି କ୍ୟାମେରାରେ କ'ଣ ସୁଟ୍ କରୁଛନ୍ତି ମୁଁ ଜାଣିନି ଯାଇ ଭିଡ଼ିଓ ଦେଖିଲେ ପରେ ଜଣାପଡ଼ିବ କ'ଣ ସୁଟ୍ ସେ କଲେଣି ତ ଭିଡ଼ିଓକୁ ଏନ୍ଜୟ କର ଆଉ ଜାଣିବାକୁ ସବସ୍କ୍ରାଇବ୍ କରିଦେଇଥିବ ଆଉ ଲାଇକ୍ କରିଦେଇଥିବ ଭୁଲିବନି ଜମା ହେଲେ ତ ଫାଇନାଲ ଜିତୁଙ୍କ ମିଶନ ସକ୍ସେସଫୁଲ୍ ହେଇଛନ୍ତି ଗୋଟେ ମାଛ ତ ହରିଛନ୍ତି ଦେଖାଅ ଟିକେ ମାଛଟା କେମିତି ଆଗକୁ ତାହେଲେ କ'ଣ କରିବ ତମେ କ'ଣ କରିବ ଆଗକୁ ତେଲ ଛଣା ହେବନି ତ ସଦା ସବୁ ଯାଇ ଖାଇବା ଟିକେ ହେବ ଦେନ୍ ବ୍ଲଗ୍ ଏଣ୍ଡ କରିବ ସବୁ ଲୋକ ଯଦି ଆମ ପାଖ ହୁଅନ୍ତେ ତାହେଲେ ଦୁନିଆରେ ମାଛ ମାଂସ କିଏ ଖାଆନ୍ତିନି ତ ଆମେ ଧରିଥିଲୁ ଏଇଠି ମାଛ ଛାଡ଼ି ଦେଉଛୁ ଯେତେବେଳେ ଖାଇବା ଆଶାଟା ଆଶା ରହିଗଲା ଛାଡ଼ି ଦିଅ ପଳେଇଲା ଦେଖିବ ଆଥ ହଁ ଆମ ବିଟେଲ ଆମକୁ ଶୀତ ହେଉଛି ଏତେ ଜୋର ଯାଏ ସେ ନିଆଁ ପହଞ୍ଚୁଛନ୍ତି ଦେଖୁଛ ଟି ହିଟର କିଣିବା ପାଇଁ ପଇସା ନାହିଁ ବା ହିଟର କିଣିବାକୁ ପଇସା ନାହିଁ କି କ'ଣ ଲାଇଟ୍ ଜଳୁ ନା କ'ଣ ଏଇଟା ପକେଇଛ ଗରମ ହେଇଗଲି ଗରମ ହେଇଗଲ ବହୁତ ଥଣ୍ଡା ହେଇଛ ଭିତରେ ଆଉ କିଛି ବୋଲ୍ ହେଲା ତ ବାହାରକୁ ଆସି ବ୍ଲଗ୍ କରିବା ପାଇଁ ଆଉ ବୋଲ୍ଟେ ବହୁତ କମେଣ୍ଟ କରନ୍ତି କି ଭାଇ ତୁମ ଫାର୍ମ ହାଉସ୍ ଜାଗା ଆଗରୁ ଏତେ ଅଳିଆ କାହିଁ ହେଇଛି ତ ମେନ୍ ରିଜନ୍ ହେଉଛି କି ଗାଁ ଗାଁରେ ଏଇଟା ଆଉ ଗାଁରେ ସଫା ଜାଗା ଦେଖିଲେ ପଟି ବସିଯାଆନ୍ତି ସେଥିପାଇଁ ଆମେ ଗୋଟେ ମାନେ ଆଇଡ଼ିଆ ଖର୍ଚ୍ଚ କଲୁ କି ଆମ ଘର ଆଗଟା ସବୁବେଳେ ଅସନା ରଖିବା ତାକି ସଫା ହେଲେ ନା ଏଇଠି ଆସିବେ କି ଲାଟିନ୍ କରିବା ପାଇଁ ସଫା ହେବନି ତ ଏଇଠି ଲାଟିନ୍ କି କରିବ ସୋ ଗାଇଜ୍ ଫାଇନାଲି ସରିଲା ମୋ ବ୍ଲଗ୍ ତ ବହୁତ ଇରିଟେଟ୍ କରୁଥିଲି ତୁମମାନଙ୍କୁ ତ ଏନ୍ଜୟ କର ଆଜିର ବ୍ଲଗ୍ ସରିଲା ତ ଦେଖିବା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ ତ ଟିଲ୍ ଦେନ୍ ଆଉଟ୍ ରହୁଛୁ